ଆଜକୁ ତିନି ଦିନ ହେବ ବାରିପଦାରୁ ଗଡ଼ୁନି ଘରୋଇ ବସ୍। ମୟୂରଭଞ୍ଜ ଜିଲ୍ଲା ବାରିପଦା ବସ୍ଷ୍ଟାଣ୍ଡରୁ କୌଣସି ଘରୋଇ ବସ୍ ଚାଲୁନଥିବାରୁ ଯାତ୍ରୀଙ୍କ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ଆଜି 14ଟି ସରକାରୀ ବସ୍ ଚଲାଇଛନ୍ତି, ଯାହାକି ଖୋଦ ମୟୂରଭଞ୍ଜ ଆରଟିଓ ବସ୍ଷ୍ଟାଣ୍ଡରେ ଉପସ୍ଥିତ ରହି ଗାଡ଼ି ଚଳାଚଳକୁ ଅନୁଧ୍ୟାନ କରିଛନ୍ତି। ପରେ ଆହୁରି କିଛି ସରକାରୀ ବସ୍ ଆଣି ଚଳାଚଳ କରାଯିବାର ଯୋଜନା ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ତେବେ ବସ୍ ଟାଇମିଂକୁ ନେଇ ଗତ ଶୁକ୍ରବାର ରାତିରେ ବାରିପଦା ବସ୍ଷ୍ଟାଣ୍ଡରେ ବସ୍ ମାଲିକଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏବଂ ହଣାକଟା ହୋଇଥିଲା। ଏଥିରେ ଉଭୟ ଗୋଷ୍ଠୀରୁ 10 ଜଣ ଆହତ ହୋଇଛନ୍ତି। ଗତକାଲି ପୋଲିସ 4 ଜଣ ବସ୍ ମାଲିକଙ୍କ ସହ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେଣୁ ମାଲିକମାନେ ଗିରଫ ହୋଇଥିବାରୁ ବାରିପଦା ବସ୍ ମାଲିକମାନେ ବସ୍ ଚଳାଚଳକୁ ବନ୍ଦ କରିଛନ୍ତି। ସମସ୍ୟା ସମାଧାନ ପାଇଁ ଗତକାଲି ଉଦ୍ୟମ କରାଯାଇଥିଲା, କିନ୍ତୁ ଏଥିରେ କୌଣସି ଲାଭ ହୋଇନଥିଲା। ବାରିପଦାକୁ ଜିଲ୍ଲା ବାହାରୁ ଅନ୍ୟାନ୍ୟ ବସ୍ ଚଳାଚଳ କରୁଥିବା ବେଳେ କେବଳ ବାରିପଦାର ବସ୍ ମାଲିକମାନେ ଚଳାଚଳକୁ ବନ୍ଦ କରିଛନ୍ତି। ସେପଟେ ଆଜିଠାରୁ ସରକାରୀ ବସ୍ ଚଳାଚଳ ଆରମ୍ଭ ହୋଇଥିବାରୁ ଲୋକମାନେ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଅନ୍ୟପକ୍ଷରେ ବାରିପଦା ବସ୍ଷ୍ଟାଣ୍ଡରୁ ଆଜି ସନ୍ଧ୍ୟା ସୁଦ୍ଧା ଘରୋଇ ବସ୍ ମଧ୍ୟ ଗଡ଼ିବ ବୋଲି ଉତ୍ତର ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।